ମେରି ଖ୍ରୀଷ୍ଟମାସ ସାଙ୍ଗମାନେ। ମୋ ପାପାଙ୍କ ସହିତ ଆସିଥିଲି ଦୁଇଟି ବଡ଼ ଚର୍ଚ୍ଚ ବୁଲିବା ପାଇଁ। ପ୍ରଥମେ ଆମେ ଯାଇଥିଲୁ କ୍ୟାଥଲିକ୍ ଚର୍ଚ୍ଚକୁ। ଏଇଠି ଗୋଟେ ଲମ୍ବା ଟାୱାରଟେ ଥିଲା। ତଳେ ମେରିଙ୍କ ଷ୍ଟାଚୁ ଥିଲା, ଉପରେ ଜେସସ୍ଙ୍କ ଷ୍ଟାଚୁ ଆଣ୍ଡ ତା ଉପରେ ଷ୍ଟାଚୁ ବୋଧେ ଦୁଇ ଜଣଙ୍କର ମିଶିକି ଏମିତି କ'ଣ ଥିଲା। ମୁଁ ତାକୁ ଏତେ ଭଲ ଭାବରେ ମାର୍କ କରିନାହିଁ। ଦେଖୁଥିବେ କେତେ ସୁନ୍ଦର ଭାବରେ ସେମାନେ ଲାଇଟିଂରେ କେତେ ସୁନ୍ଦର ସଜେଇଥିଲେ ତାଙ୍କର ପୁରା ଚର୍ଚ୍ଚକୁ, ଚର୍ଚ୍ଚ ବିଲ୍ଡିଂକୁ ମଧ୍ୟ। ଆଣ୍ଡ ସାମ୍ନାରେ ସେ ଯେଉଁ ଜେସସ୍ କେମିତି ଜନ୍ମ ହେଇଥିଲେ, ସେ ଷ୍ଟୋରିଟା ସେମାନେ ଭଲସେ ନେରେଟ୍ କରିଥିଲେ ଷ୍ଟାଚୁ ମାଧ୍ୟମରେ। ତ ବହୁତ ସୁନ୍ଦର ଲାଗୁଥିଲା ଏତେ ସବୁ ଲାଇଟ୍ ଦେଖିକି। ଆଣ୍ଡ ମୁଁ ଏଇଠି ଆସିଥିଲି ମା ମେରିଙ୍କ ସାମ୍ନାରେ ଗୋଟେ କ୍ୟାଣ୍ଡେଲ୍ ଜାଳିବା ପାଇଁ। ତ ମୁଁ ଜାଳୁଥିଲି କ୍ୟାଣ୍ଡେଲ୍ଟି, ତାପରେ ପାପା ବି ଗୋଟେ ଜାଳିଲେ କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ସେକା ଜାଳି ସାରି ମୁଁ ଆଉ ପାପା ଆସିଥିଲୁ ଚର୍ଚ୍ଚ ପାଖକୁ, ମାନେ ଚର୍ଚ୍ଚ ଭିତରକୁ ଟିକେ ଯିବା ପାଇଁ। କିନ୍ତୁ କ୍ୟାଥଲିକ୍ ଚର୍ଚ୍ଚରେ ନା ଭିତରକୁ ଯିବା, ମାନେ ପ୍ରେୟର ହଲ୍କୁ ଯିବା ଆଲାଉଡ୍ ନାହିଁ। ଏଇଟା ଅବଶ୍ୟ ମୁଁ ଆଗରୁ ବି ମାର୍କ କରିଛି, ଏଥର ବି ସେଇଆ ହିଁ ଥିଲା। ତ ମୁଁ ଟ୍ରାଏ କଲି ଆପଣମାନଙ୍କ ପାଇଁ ବାହାରୁ ହିଁ ଭିଡ଼ିଓଟି କ୍ୟାପଚର୍ କରିବା ପାଇଁ, କେମିତି ଭିତରର ଭ୍ୟୁଟା ଥିଲା। ଚର୍ଚ୍ଚ ପଛପଟେ ଥିଲା ଚର୍ଚ୍ଚର ରେସିଡେନ୍ସ, ମାନେ ସେ ଯେଉଁ ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂଟେ। ଆଣ୍ଡ ଏଇଠି ବି ସେମ୍ ଆଉ ଗୋଟେ ଷ୍ଟାଚୁ ମାଧ୍ୟମରେ ସେ ତାଙ୍କ ଜନ୍ମ କାହାଣୀଟି ନେରେଟ୍ କରାଯାଇଥିଲା। ତା ଭିତରେ ଚଢ଼େଇମାନଙ୍କୁ ବି ରଖାଯାଇଥିଲା, ଆପଣ ଦେଖିପାରୁଥିବେ। ଏଇଠି ତିନିଟା ଖଣ୍ଡେ ପେୟାର ଥିଲେ ବୋଧେ। ଆପଣମାନେ ତାଙ୍କ ସାଉଣ୍ଡଟା ଶୁଣିପାରୁଥିବେ। ଚର୍ଚ୍ଚ ସାଇଡ଼୍ରେ ଏମିତିକା ସୁନ୍ଦର ସୁନ୍ଦର ଫୁଲ ସବୁ ଲଗାଯାଇଥିଲା। ଏଇଟା ହେଉଛି ସେଇ ଟାୱାର, ଯେଉଁ ଟାୱାର ବିଷୟରେ ଆପଣମାନଙ୍କୁ ପ୍ରଥମେ କହୁଥିଲି। ସେଇ ଚର୍ଚ୍ଚରୁ ବୁଲି ସାରି ଆମେ ଆଉ ଗୋଟେ ଚର୍ଚ୍ଚକୁ ଆସିଥିଲୁ, ଯେଉଁଟା ଥିଲା ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ। ଏଇଟା ଥିଲା ଚର୍ଚ୍ଚର ଫ୍ରଣ୍ଟ ଭ୍ୟୁ। ଏମାନେ ବି ବହୁତ ସୁନ୍ଦର ଭାବରେ ଚର୍ଚ୍ଚକୁ ସଜେଇଥିଲେ। ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚରେ ପ୍ରେୟର ହଲ୍କୁ ଯିବା ଆଲାଉଡ୍ ଅଛି, ମାନେ ଚର୍ଚ୍ଚ ଭିତରକୁ ଯିବା। ସୋ ମୁଁ ଏକଲା ହିଁ ଆସିଥିଲି ଭିତରକୁ ତାର ଭ୍ୟୁ କ୍ୟାପଚର କରିବା ପାଇଁ, କିନ୍ତୁ ପାପା ଆସିନଥିଲେ because ବହୁତ ଭିଡ଼ ଥିଲା ବାହାରେ ସେଥିପାଇଁ। ଚର୍ଚ୍ଚ ଭିତରେ ବହୁତ ସାରା ସେଲ୍ଫି ପଏଣ୍ଟସ୍ ମଧ୍ୟ ଥିଲା। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥାଟି କହିବାକୁ ଚାହିଁବି କି ବିଲକୁଲ ବି ଜଜ୍ କରିବେ ନାହିଁ କି ମୁଁ ଗୋଟେ ହିନ୍ଦୁ ହେଇକି ଚର୍ଚ୍ଚକୁ ଆସିଥିଲି। ଗାଇଜ୍, ମୋତେ 25 ଡିସେମ୍ବରରେ ଚର୍ଚ୍ଚକୁ ଯିବା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆସେ। ଏଇଟା ସମସ୍ତଙ୍କର ଗୋଟେ ପର୍ସନାଲ୍ ଚଏସ୍ ଥାଏ। ସୋ ବିଲକୁଲ ବି ଜଜ୍ କରିବେନି, ବସ୍ ଆପଣ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଠିକ୍ ଅଛି? ଚର୍ଚ୍ଚର ବିଲ୍ଡିଂକୁ ସେମାନେ ଟେଣ୍ଟ ସାହାଯ୍ୟରେ କରିଥିଲେ। 25 ଡିସେମ୍ବର ପାଇଁ ରାସ୍ତା ବହୁତ ଭିଡ଼ ଥିଲା। ସୋ ଆମେ ମାର୍କେଟରୁ କିଛିଟା ଚିପ୍ସ ନେଇକି ଘରେ ଆସିକି ପହଞ୍ଚି ଯାଇଥିଲୁ। ଏତେ ଥଣ୍ଡାରେ ମୋତେ କିଛି ଗରମା ଗରମ ଖାଇବା ପାଇଁ ଇଚ୍ଛା ହେଉଥିଲା। ମୋ ପାଇଁ ମୁଁ ଇପି କରିଥିଲି।